ସବସ୍କ୍ରାଇବ୍ କରି ନିଅନ୍ତୁ ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଦବେଇ ଦିଅନ୍ତୁ ପାଖରେ ଥିବା ଘଣ୍ଟି ବଟନକୁ ଲାଟେଷ୍ଟ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ତ ଆପଣଙ୍କର ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ ଯଦି ଚାହୁଁଥାନ୍ତି ଇଣ୍ଟ୍ରୋ ବନେଇବା ପାଇଁ, ତ ଏଇ ଭିଡ଼ିଓ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଏଇଥିରେ ଆଜି ମୁଁ ଜଣାଇବି କେମିତି ଆପଣ ଅତି କମ୍ ସମୟରେ ଇଣ୍ଟ୍ରୋ ବନେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ସେଥିରୁ ଆପଣ ଡାଉନଲୋଡ଼୍ କରିନେବେ। ତ ଡାଉନଲୋଡ଼୍ କରିସାରିଲା ପରେ ଆପଣ ଓପନ୍ କରିଦେବେ। ତ ଓପନ୍ କଲା ପରେ ଦେଖୁଛନ୍ତି ଏମିତି ଆସିଯିବ। ତ ବହୁତ ସାରା ଇଣ୍ଟ୍ରୋ ବନେଇବା ପାଇଁ ଆସିଯିବ, ଆପଣ ସିଲେକ୍ଟ କରିନେବେ। ଦେଖନ୍ତୁ କେଉଁ ଷ୍ଟାଇଲ୍ରେ ଆପଣ ଭଲ ଲାଗୁଛି। ଦେଖନ୍ତୁ, ଏଇଟା ଏମିତି ଷ୍ଟାଇଲ୍ ହେବ, ଏଇଟା ବି ଦେଖିପାରୁଥିବେ ଏମିତି, ଏଇଟା ବି ଦେଖୁଥିବେ। ତ ଏମିତି ଆପଣ ଗୋଟି ଗୋଟି ଦେଖିନେବେ, ଯେଉଁଟା ବି ଭଲ ଲାଗିବ ତ ଆପଣ ସିଲେକ୍ଟ କରିନେବେ। ତାପରେ ଏଡ଼ିଟ୍ ଦେଇଛି, ତ ଏଡ଼ିଟ୍ରେ ଆପଣ କ୍ଲିକ୍ କରିବେ। ତ ଏଡ଼ିଟ୍ କ୍ଲିକ୍ କଲା ପରେ ଆପଣଙ୍କର ଏଇ ଯେଉଁ ଦେଖୁଛନ୍ତି ନାଁ, ନାଁ ଜାଗାରେ ଆପଣଙ୍କ ଚ୍ୟାନେଲ୍ ନାଁ ଦେଇଦେବେ। ତ ମୁଁ ଦେଇଦେଉଛି ଓନ୍ଲି ଓଡ଼ିଆ। ଦେଖନ୍ତୁ, ଓନ୍ଲି ଓଡ଼ିଆ ମୁଁ ଦେଇଦେଲି। ତାପରେ ଆପଣ କଲର୍ ଚେଞ୍ଜ କରିପାରିବେ। ଦେଖନ୍ତୁ, ଗ୍ରୀନ୍ ଅଛି, ହ୍ୱାଇଟ୍ ଅଛି। ଆପଣ ଗ୍ରୀନ୍ରେ, ଗ୍ରୀନ୍ ଜାଗାରେ ଅଲଗା କିଛି କଲର୍ ଦେବେ, ତା ଛକି ଚିହ୍ନରେ କ୍ଲିକ୍ କରିଦେବେ। ଦେଖନ୍ତୁ, ତାର ହ୍ୱାଇଟ୍, ଆପଣ ରେଡ଼୍ ବି କରିପାରିବେ, ଯାହା ବି କରିପାରିବେ। ଦେଖନ୍ତୁ, ହେଇଗଲା, ଏମିତି ଆସିଯିବ। ତାପରେ ଦେଖନ୍ତୁ ସ୍କେଲ୍, ଆପଣ ବଡ଼ ଛୋଟ କରିପାରିବେ, କେମିତି ବି ରଖିବାକୁ ଚାହୁଁଛନ୍ତି ରଖିପାରିବେ। ତାର ପୋଜିସନ୍ ତ ଦେଖନ୍ତୁ ସବୁ ସାଇଡ଼୍ ହେଇଯିବ। ତ ଆପଣ ପୋଜିସନ୍ ୱାଇଜ୍ ଯେଉଁ ଦେଖୁଛନ୍ତି ତଳ ଉପର ହେଇପାରିବ। ତ ଏମିତି ଆପଣ ସିଲେକ୍ଟ କରିନେବେ। ଲେଟର୍ ଆପଣ ଦେଖୁଛନ୍ତି, ଲେଟର୍କୁ ବି ଆପଣ କଲର୍ ଦେଇପାରିବେ। ଦେଖନ୍ତୁ, ଦେଖନ୍ତୁ, ଲେଟର୍କୁ ବି ମୁଁ କଲର୍ କରିଦେଲି। ତ ଏମିତି ଆପଣ କରି ଦେଖନ୍ତୁ। ତାପରେ ଆପଣ କ'ଣ କରିବେ? ବ୍ୟାକଗ୍ରାଉଣ୍ଡ ଦେଇଛି, ତ ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରିବେ। ବ୍ୟାକଗ୍ରାଉଣ୍ଡରେ ଆପଣ କ'ଣ ରଖିବା ପାଇଁ ଚାହୁଁଛନ୍ତି? ଦେଖନ୍ତୁ, ଡାଇନାମିକ୍। ତାପରେ ଦେଖନ୍ତୁ ଭିଡ଼ିଓ, ଭିଡ଼ିଓ ଜାଗାରେ ଫ୍ରମ୍ ଇଣ୍ଟରନାଲ୍ ଷ୍ଟୋରେଜ୍। ତ ଆପଣ ଏ ଜାଗାରେ କ୍ଲିକ୍ କଲେ ଆପଣଙ୍କର ଫୋନ୍ରେ ଥିବା ଭିଡ଼ିଓ ସବୁ ଆସିଯିବ। ତ ଆପଣ ସିଲେକ୍ଟ କରିନେବେ। ତାପରେ ଯଦି ଆପଣ ବ୍ୟାକଗ୍ରାଉଣ୍ଡରେ ଯଦି ଭିଡ଼ିଓ ନ ରଖି ଆପଣ ଇମେଜ୍ ରଖିବାକୁ ଚାହୁଁଛନ୍ତି, ତ ଦେଖନ୍ତୁ ଏଇଥିରେ ଆପଣ ଫ୍ରମ୍ ଇଣ୍ଟରନାଲ୍ ଷ୍ଟୋରେଜ୍, ତ ଆପଣଙ୍କ ଫୋନ୍ରେ ଥିବା ଇମେଜ୍ ଆପଣ ବ୍ୟାକଗ୍ରାଉଣ୍ଡରେ ରଖିପାରିବେ। ତ ସଲିଡ଼, ତ ଏ ଜାଗାରେ ଆପଣ କଲର୍ ଦେଇପାରିବେ, ଯେକୌଣସି କଲର୍ ତ ଦେଇପାରିବେ। ତ ଲାଷ୍ଟ ଦେଇଛି, ତ ଆପଣ ଏଇସବୁ କଲର୍ ରଖିପାରିବେ, କେମିତି ରଖିବାକୁ ଚାହୁଁଛନ୍ତି। ମିକ୍ସ କଲର୍ ଅଛି, ତ ଆପଣ ଯଦି ଭଲ ଲାଗିବ ରଖିପାରିବେ। ତ ଏମିତି ରଖି ସାରିଲା ପରେ ତାପରେ ଆପଣ ଦେଖନ୍ତୁ ଏକ୍ସପୋର୍ଟ, ତ ଏକ୍ସପୋର୍ଟରେ ଆପଣ କ୍ଲିକ୍ କରିବେ। 720ରେ ମୁଁ ସିଲେକ୍ଟ କରିନେଉଛି। ତ ଦେଖନ୍ତୁ, ଏମିତି କିଛି ସମୟ ଲାଗିବ। ବାସ୍, ଓକେ ହେଇଗଲା। ତ ଆପଣ ଓପନ୍ ଭିଡ଼ିଓରେ କ୍ଲିକ୍ କରି ଆପଣ ଦେଖିପାରିବେ, ନହେଲେ ତ କ୍ଲୋଜ୍ କରିଦେବେ। ତ କ୍ଲୋଜ୍ କଲେ ଫୋନ୍ରେ ଦେଖିବେ ସବୁ ଭିଡ଼ିଓ ଅପଲୋଡ଼ ହେଇଯାଇଥିବ। ତ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ତ ଏମିତି ଆପଣ ଇଣ୍ଟ୍ରୋ ବନେଇ ପାରିବେ।